ଓମ୍ ଶାନ୍ତି। ଆଜି ଆମେ ଜାଣିବା ମୁକ୍ତି କ'ଣ, ଜୀବନ ମୁକ୍ତି କ'ଣ। ପ୍ରାୟତଃ ସମସ୍ତେ କହିଥାନ୍ତି, ଭଗବାନ ମୋତେ ବନ୍ଧନରୁ ମୁକ୍ତି କର, ମୋତେ ସଂସାରରୁ ଉଦ୍ଧାର କର। ଯେତେବେଳେ କେହି ନିଜର କର୍ମ ଜଞ୍ଜାଳ ଭିତରେ ଟାୟାର୍ଡ଼ ହେଇଯାଉଛି, ଯେତେବେଳେ ସମ୍ବନ୍ଧର ବନ୍ଧନ ଭିତରେ ଆତ୍ମା ଆସିଯାଉଛି, ସେତେବେଳେ ସେ ସ୍ୱତଃ ସେ ବନ୍ଧନ ଭିତରୁ ମୁକ୍ତ ହେବା ପାଇଁ ଚାହିଁଥାଏ। ତାକୁ ତ କେହି ବାନ୍ଧି ନାହାନ୍ତି, ତାହେଲେ ସେ ମୁକ୍ତି ଚାହୁଁଛି କାହିଁକି? ମୁକ୍ତି କ'ଣ? ପ୍ରଥମ କଥା ଆମେ ଜାଣିବା ମୁକ୍ତି କ'ଣ। ଯେମିତିକି ଦେଖନ୍ତୁ, ଆମେ ଗୋଟେ ଶୁଆଟିଏ, ତାର କାମ ହେଲା ସେ ଖୋଲା ଆକାଶରେ ଉଡ଼ି ବୁଲିବା। କିନ୍ତୁ ତାକୁ ଯଦି ଆଣି ଆମେ ସୁନାର ପଞ୍ଜୁରୀ କରିକି ସେ ଭିତରେ ସେ ଶୁଆକୁ ରଖିବା, ସେ ପିଞ୍ଜରା ଭଲେ ସୁନାର ହେଇଥାଉ, କିନ୍ତୁ ସେ ଶୁଆଟି କ'ଣ ଚାହିଁବ, ଇଏ ତ ସୁନାର ପିଞ୍ଜରା ହେଇଛି, ମୁଁ ସେ ଭିତରେ ରହିବି? ସେ ପକ୍ଷୀଟି ମଧ୍ୟ ଚାହୁଁନାହିଁ ମୋତେ କେହି ବନ୍ଧନରେ ବାନ୍ଧିକି ରଖୁ। ସଂସାରରେ କେହି ବି ଚାହାନ୍ତି ନାହିଁ ମୋତେ କେହି ନିଜର ଅକ୍ତିଆରରେ ରଖୁ, ବନ୍ଧନରେ ରଖୁ। ତ ଆମକୁ ବନ୍ଧନ କେତେବେଳେ ଲାଗେ? ଯେତେବେଳେ ଗୋଟେ ଛୋଟ ଛୁଆଟିଏ କିଛି ଜାଣିନଥାଏ, ଗୁଲୁରୁ ଗୁଲୁରୁ ହୋଇକି ସମସ୍ତଙ୍କୁ ଅନଉଥାଏ, ନା ବାପା ନା ମା ନା ଭାଇ ଭଉଣୀ କାହାକୁ ଚିହ୍ନି ନଥାଏ, ସେ ସମୟରେ ତା ପ୍ରତି ସମସ୍ତଙ୍କର ସ୍ନେହ ଆଦର ଅଜାଡ଼ି ହୋଇ ପଡ଼ିଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଛୁଆଟି ତାର ବୁଦ୍ଧିର ବିକାଶ ଘଟେ, ଧୀରେ ଧୀରେ ଯାହାକୁ ବାରମ୍ବାର ଦେଖେ ତାକୁ ଚିହ୍ନିବାକୁ ଚେଷ୍ଟା କରେ, ଆଉ ଯାହାକୁ ଚିହ୍ନେ ଧୀରେ ଧୀରେ ତା ଭିତରେ ସେ ଆପଣାର ସ୍ନେହ ଭିତରେ ଅନ୍ୟମାନଙ୍କୁ ବାନ୍ଧି ଦିଏ, ଆଉ ଅନ୍ୟମାନଙ୍କର ସ୍ନେହ ଭିତରେ ସେ ନିଜେ ବି ଧୀରେ ଧୀରେ ବାନ୍ଧି ହୋଇଯାଏ। ଯାହା ପ୍ରଥମେ ସ୍ନେହ ଲାଗୁଥିଲା, ବଡ଼ ଆକର୍ଷଣୀୟ ଲାଗୁଥିଲା, ସମୟର ସ୍ରୋତ ଭିତରେ ସେ ଟିକି ଛୁଆଟି ଯେତେବେଳେ ଧୀରେ ଧୀରେ ବଡ଼ ହେବାରେ ଲାଗେ, ବୁଦ୍ଧିର ଯେତିକି ଯେତିକି ବିକାଶ ହୁଏ, ଆତ୍ମା ଯେତିକି ଯେତିକି ସଂସାରକୁ ବୁଝେ ଜାଣେ, ତା ଚାରିପଟେ ଗୋଟେ ସ୍ନେହର ସୂତା ବାନ୍ଧି ହେବାରେ ଲାଗେ। ଆଉ ସେ ସୂତା ଧୀରେ ଧୀରେ ସ୍ନେହର ସୂତାରୁ ସେ ସ୍ନେହର ଲୁହାର ଜଞ୍ଜିର ହେଇକି ଠିଆ ହୋଇଯାଏ, ଯାହାକି ସେଠି ସ୍ନେହ ପରିବର୍ତ୍ତେ ମୋହ ବା ଆଟାଚ୍ ତିଆରି ହୁଏ। ଯେତେବେଳେ ଛୁଆଟି କିଛି ଜାଣିନଥିଲା, ସେ ସମୟରେ ତାକୁ ଯିଏ ଡାକୁଥିଲା ତା କୋଳକୁ ଚାଲି ଯାଉଥିଲା। ସେତେବେଳେ ତା ହାତରେ ଯଦି ହୀରାଟି ବି ଧରିଥିଲା, ତାହେଲେ ତାକୁ ଚକୋଲେଟ୍ ଦେଖାଇ ଦେଲେ ସିଏ ମଧ୍ୟ ତାକୁ ଟ୍ରାନ୍ସଫର୍ କରିଦେଉଥିଲା। କିନ୍ତୁ ଯେତେବେଳେ ଆତ୍ମାର ବୁଦ୍ଧି ବିକାଶିତ ହେବାରେ ଲାଗେ, ଆଉ ସବୁ କିଛି କି ଇଏ ମୋର ସିଏ ମୋର ନୁହଁ, ଜିଜ୍ଞାସା ଯେତିକି ଯେତିକି ବୃଦ୍ଧି ପାଏ, ଆଉ ଯେତିକି ଯେତିକି ସଂସାରକୁ ଠିକରେ ବୁଝେ, କ'ଣ କରେ, ସାରା ସଂସାରକୁ ନିଜ ଭିତରେ ବାନ୍ଧି ଦିଏ, ଆଉ ସଂସାର ଭିତରେ ନିଜେ ବାନ୍ଧି ହେଇଯାଏ। ଅର୍ଥାତ୍ ମନୁଷ୍ୟ ଆତ୍ମା ଯାହା ନୁହେଁ, ଯେଉଁଠାରେ ତାର ସ୍ୱତନ୍ତ୍ରତା କିଛି ବି ନୁହେଁ, ତା ଭିତରେ ସେ ନିଜକୁ ସମେଇବାରେ ଲାଗେ। ଆଉ ଯେତେବେଳେ ସେ ନିଜକୁ ଆତ୍ମା ପରିବର୍ତ୍ତେ ଶରୀର ସର୍ବସ୍ୱ ବା ସଂସାର ସର୍ବସ୍ୱ ଭାବିକି ଚାଲେ, ତାର ମୁକ୍ତିର ରାସ୍ତା ବନ୍ଧନ ହେଇକି ଠିଆ ହେଇଯାଏ। ତାକୁ ସେ ସ୍ନେହ ବଡ଼ ଅକଡ଼ ଲାଗେ। ଯାହା ତାକୁ ଦିନେ ମିଠା ଲାଗୁଥିଲା, ଧୀରେ ଧୀରେ ତାକୁ ବଡ଼ ଖାରିଆ ବା ପିତା ଲାଗିବାରେ ଲାଗେ। ଆଉ ସେ ଚାହେଁ କେମିତି ଏ ଜଞ୍ଜାଳରୁ ମୁଁ ଭଗବାନ ସହଜରେ କେମିତି ମୁକ୍ତ ହୋଇପାରିବି, କିପରି ଏଠାରୁ ମୁଁ ସହଜରେ ଟ୍ରାନ୍ସଫର୍ ହେଇପାରିବି, ମୁଁ କେମିତି ନିଶ୍ଚିନ୍ତରେ ରହିପାରିବି, କିନ୍ତୁ ନିଜର ସଂସ୍କାର, ନିଜର ଜ୍ଞାନ ସେ ଏଇପରି ବନେଇ ଦେଇଥାଏ, ଯାହାଦ୍ୱାରା ନା ସିଏ ମୁକ୍ତ ହେଇପାରୁଛି, ନା ସେ ଛାଡ଼ି ପାରୁଛି। ସେଥିପାଇଁ ଗୋଟେ ପକ୍ଷୀର ଉଦାହରଣ ଯେ ଥରେ ଦଳେ ପକ୍ଷୀ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ରାସ୍ତାରେ ଗଲାବେଳେ ହଠାତ୍ ତଳକୁ ଓହ୍ଲାଇ ସମସ୍ତେ ଗୋଟିଏ ବୃକ୍ଷ ଉପରେ ବସି ପଡ଼ିଲେ। କିଛି ସମୟ ସେ ବୃକ୍ଷରେ ବିଶ୍ରାମ କରିସାରି, ଫଳ ଖାଇସାରି, ପୁଣି ଥରେ ସେ ବୃକ୍ଷ ଛାଡ଼ି ଉଡ଼ି ଯିବାକୁ ଲାଗିଲେ। କିନ୍ତୁ ଗୋଟିଏ ପକ୍ଷୀ ସେ ଭିତରୁ ଉଡ଼ି ଯାଇପାରିଲା ନାହିଁ। ଯେତେବେଳେ ସମସ୍ତେ ଉଡ଼ି ଚାଲିଗଲେ, ଦେଖିଲା ମୁଁ ଏକୁଟିଆ ଅଛି, ସେ ନିଜକୁ ଟିକେ ଭୟ ଅନୁଭବ କଲା। ତାପରେ ତା ଭିତରେ ଏଇ ଜିଜ୍ଞାସା ଆସିଗଲା ଯେ ଏ ଗଛଟା ମୋତେ ଜାବୁଡ଼ିକି ଧରିଛି, ମୋତେ ସବୁ ଛଡ଼ାଅ। ସେ ଚିତ୍କାର କରିବାରେ ଲାଗିଲା। ଆଉ ତା ସାଥୀ ପକ୍ଷୀମାନେ କିଛି ଦୂର ଯେତେବେଳେ ଉପରକୁ ଚାଲି ଯାଇଥିଲେ, ସେମାନେ ଦେଖିଲେ ଆମ ସାଥୀ ପକ୍ଷୀଟି ଚିଲଉଛି। ସେମାନେ ପୁଣି ଥରେ ତଳକୁ ଓହ୍ଲାଇ ସେ ବୃକ୍ଷରେ ବସିଗଲେ। ଆଉ ସେଇ ସମୟରେ ତାକୁ ନିରୀକ୍ଷଣ କଲେ। ତାକୁ ନିରୀକ୍ଷଣ କରିଲେ କ'ଣ ନା ସେ ପକ୍ଷୀର ନଖଟି ସେ ଗଛର କୋମଳ ଡାଳ ଭିତରେ ଫସିଯାଇଛି। ସେ ନ ଜାଣିବା କାରଣରୁ ସେ ଭୟଭୀତ ହୋଇ ଚିଲ୍ଲାଉଛି ଯେ ଏ ଗଛ ଡାଳଟି ମୋତେ ଜାବୁଡ଼ି ଧରିଛି, ଏଇଥିରୁ ମୋତେ ଉଦ୍ଧାର କର। ତ ସେଠୁ ତାର ସାଥୀମାନେ ତାକୁ ଉପଦେଶ ଦେଲେ ଯେ ଆରେ, ଗଛ ତତେ ଧରି ନାହିଁ, କିନ୍ତୁ ତୁ ସେ ନଖଟି ତୋର ଅଜାଣତରେ ସେ ଗଛ କୋମଳ ଡାଳ ଭିତରେ ଫସି ଯାଇଛି। ତାପରେ ସେ ପକ୍ଷୀଟି ଶୁଣି ତାର ତରିକା ବ୍ୟବହାର କରି ସେ ଡାଳ ଭିତରୁ ତା ନିଜର ନଖଟିକୁ ଯେତେବେଳେ ତରିକାର ସହିତ ବାହାର କରିବାରେ ଲାଗିଲା, ତାପରେ ସମସ୍ତଙ୍କ ସହିତ ମିଶି ବଡ଼ ଆନନ୍ଦରେ ଆକାଶକୁ ଡେଣା ମେଲାଇ ଉଡ଼ି ଯାଇଥିଲା। ତ ଇଏ ତ ଏକ କାହାଣୀ ମାତ୍ର, କିନ୍ତୁ ପ୍ରକୃତରେ ଆଜି ଯଦି ଦେଖିବା, ସାରା ସଂସାରରେ ସମସ୍ତ ମନୁଷ୍ୟ ଆତ୍ମାମାନେ ସେଇ ପକ୍ଷୀ ସଦୃଶ ଏ ସଂସାର ଭିତରେ ନିଜ ମନବୁଦ୍ଧିକୁ ଏମିତି ଫସାଇ ଦେଇଛନ୍ତି, ଯାହାଦ୍ୱାରା ଏ ସଂସାରରୁ ମୁକ୍ତ ହେବାର ଜ୍ଞାନ ହିଁ ନାହିଁ। ଆଉ ପ୍ରତ୍ୟେକ ସଂସାରକୁ ହିଁ ଦାୟୀ କରି ଚାଲିଛନ୍ତି ଯେ କ'ଣ କରିବି, ମୋତେ ମାୟା ଜଞ୍ଜାଳ ହିଁ ବାନ୍ଧି ରଖିଛି, ମୁଁ ମୁକ୍ତ ହୋଇପାରୁନାହିଁ। ପ୍ରକୃତରେ ମାୟା କିଛି ବି ନୁହେଁ। ମାୟା ଆମ ମନର କମଜୋରି, ଅର୍ଥାତ ଯାହା ମୁଁ କରିପାରିବିନି, ଯାହା ମୋ ଦ୍ୱାରା ହେଇପାରିବନି, ସେଇଠାରେ ଆମେ ପ୍ରୟୋଗ କରୁଛେ, କ'ଣ କରିବି, ମୁଁ ମାୟାରେ ପଡ଼ିଯାଇଛି, ମୋତେ କିଏ ଉଦ୍ଧାର କରିବ? ସେହି ପକ୍ଷୀ ଭଳି ଯେତେବେଳେ ଆମେ ଏ ସଂସାରରୁ ଆତ୍ମାକୁ ଅଲଗା କରିବାର ତରିକା ବୁଝିପାରିବା ଯେ ପ୍ରକୃତରେ ଆତ୍ମା ହେଉଛି ଅଜର, ଅମର, ଅବିନାଶୀ, ଆଉ ଏ ଶରୀର ବିନାଶୀ। ଆଜି ନହେଲେ ବି କାଲି ଏ ଶରୀରକୁ ମୋତେ ନିଶ୍ଚିତ ଭାବରେ ପରିତ୍ୟାଗ କରିବାକୁ ପଡ଼ିବ। ତାହେଲେ ଏଠାରେ ମୋର ଦୁଃଖ କରିବାର କାରଣ କ'ଣ? ଯାହା ମୋର ନୁହେଁ, ତା ପାଖରେ ମନ ବୁଦ୍ଧି ମୋର ରଖିବାର କାରଣ କ'ଣ? ତ ଏଇ ଜ୍ଞାନ ଆମ ସମସ୍ତଙ୍କୁ ଅତି ସହଜ କରିଦେଉଛି ଯେ ସଂସାରରେ ଯେଉଁ କଥାକୁ କହୁଛନ୍ତି ଯେ ସେ ଆସିଛି ଏକା, ଯିବ ଏକା, ଏଠି ଖେଳ କରୁଛି, ଏ ଖେଳ ସରିଲେ ପୁଣି ସେ ଚାଲିଯିବ। ତାର ଅର୍ଥ ମୁଁ ଏଠାରେ କ'ଣ କରୁଛି? ନିଶ୍ଚିତ ମୁଁ ଖେଳ କରୁଛି। ତାହେଲେ ଏ ଖେଳ ଘର ତ ମୋ ନିଜର ନୁହେଁ, ଏ ଖେଳ ଘର ଛାଡ଼ି ମୋତେ ଯିବାକୁ ପଡ଼ିବ। ତାହେଲେ ଏ ଖେଳନା ଭିତରେ ଏତେ ମନୋନିବେଶ କାହିଁକି କରୁଛି? ତ ମୋର ସମସ୍ତ ଭାଇ ଭଉଣୀମାନେ, ଏ ସମୟ ବର୍ତ୍ତମାନ ଆହ୍ୱାନ କରୁଛି, ଯେଉଁ ଖେଳନା ଗୁଡ଼ିକ ଭଗବାନ ଆମକୁ ଉପହାର ରୂପରେ ଦେଇଛନ୍ତି, ସେ ଉପହାର ଭିତରେ ଯଦି ମନ ଲଗାଇଦେବା, ତାହେଲେ ଆମ ଆତ୍ମା ପକ୍ଷୀକି ଆମେ ସହଜରେ ଉଡ଼େଇ ପାରିବା ନାହିଁ। କହିବାର ଅର୍ଥ, ମୃତ୍ୟୁ ବଡ଼ ଦର୍ଦନାକ ଅନୁଭବ ହେବ, ବଡ଼ କଷ୍ଟ ଅନୁଭବ ହେବ। ସେଥିପାଇଁ ମୁକ୍ତିର ରାସ୍ତା ହେଉଛି କେବଳ ଆପଣ ନିଜକୁ ଚିହ୍ନିବା, ଜାଣିବା, ଅର୍ଥାତ ମୁଁ କିଏ ସେ, କେଉଁଠାରୁ ଆସିଛି, କେଉଁଠାକୁ ଯିବି ଆଉ ମୋର ପିତା କିଏ ସେ। ଆମେ ସମସ୍ତେ ପ୍ରକୃତରେ ଗୋଟିଏ ଗୋଟିଏ ଆତ୍ମା। ଆମ ସମସ୍ତ ଆତ୍ମାମାନଙ୍କର ପିତା ସେହି ପରମ ପିତା ଶିବ ବାବା। ଆଉ ଆମେ ସମସ୍ତେ ଏ ସଂସାର ଠାରୁ ବହୁତ ଦୂରରେ, ଯେଉଁଠାରେ ସୂର୍ଯ୍ୟ, ଚନ୍ଦ୍ର, ତାରାର କିରଣ ମଧ୍ୟ ପହଞ୍ଚି ପାରିବ ନାହିଁ, ସେହି ପରମଧାମରୁ ଆମେ ସମସ୍ତ ଆତ୍ମାମାନେ ସଂସାରକୁ ଓହ୍ଲାଇ ଏହି ଖେଳ ଘର ବା ରଙ୍ଗମଞ୍ଚ ଉପରେ ଶରୀର ରୂପକ ପୋଷାକ ପିନ୍ଧି ଆମେ ଏଠାରେ ଅଭିନୟ କରୁଛେ। ଆମେ ନିଜକୁ ଯେତେବେଳେ ଆତ୍ମା ଭାବି ଶରୀରରୁ ଅଲଗା ହେବାର ଅଭ୍ୟାସ କରିବା, ଏଇ ଅଭ୍ୟାସ ହିଁ ଆମକୁ ଦିନେ ଏମିତି ସ୍ଥିତି ଦେବ, ଯାହାକି କୁହାଯାଇଛି ଢିଲା ଡ୍ରେସକୁ ଛାଡ଼ି ଆତ୍ମା ଉପରକୁ ଉଡ଼ିଯିବ। ଏହାକୁ କୁହାଯାଇଛି ମୁକ୍ତି। ଜୀବନ ମୁକ୍ତି କ'ଣ? ଜୀବନ ମୁକ୍ତି ଅର୍ଥାତ ସାକାର ଶରୀରରେ ଥାଇ ମଧ୍ୟ, ସମସ୍ତ ସମ୍ବନ୍ଧ ଭିତରେ ଥାଇ ମଧ୍ୟ, ପଞ୍ଚଭୂତ ଭିତରେ ଥାଇକି ମଧ୍ୟ ଆତ୍ମା ଏ ପଞ୍ଚ ମହାଭୂତର ଆକର୍ଷଣ ରୂପରେ, ଦେହ ଅଭିମାନ ରୂପରେ, ମର ଚିନ୍ତନ ରୂପରେ, ମଣିଷ ପଣିଆ ରୂପରେ, ଅର୍ଥାତ ଅମରତ୍ୱ ସ୍ଥିତିରେ ଥାଏ। ଆଉ ଏ ସ୍ଥିତି ହେଉଛି ଦୈବୀ ସ୍ଥିତି। ସେଥିପାଇଁ ଆମେ ନ ଜାଣିକି ମଧ୍ୟ, ଅଜ୍ଞାନରେ ମଧ୍ୟ କହିଥାଉ ଯେ ଦେବୀ ଦେବତାମାନେ ଅମର, ସ୍ୱର୍ଗ ଅମରପୁରୀ, ସତ୍ୟଯୁଗ ଅମର ଲୋକ, ଦେବୀ ଦେବତାମାନେ। ତାର ଅର୍ଥ କ'ଣ? ମରୁନଥିଲେ? ସେମାନେ ବି ଶରୀର ତ ଛାଡ଼ୁଥିଲେ ନା? ତେଣୁ ସେ ମରଣ, ଏ ମରଣ ଭିତରେ ଫରକ କ'ଣ ନା, ସେଠାରେ ସମସ୍ତେ ଆତ୍ମଦର୍ଶୀ ଥିଲେ। ପଞ୍ଚ ମହାଭୂତକୁ ଧରିଥିଲେ ମଧ୍ୟ, ସାକାର ଶରୀର ଧରିଥିଲେ ମଧ୍ୟ, ସେମାନେ ସାକାର ଶରୀରର ସ୍ଥିତିରୁ ମୁକ୍ତ ଥିଲେ ଆଉ ନିଜକୁ ଆତ୍ମସ୍ଥିତିରେ ରଖି ପ୍ରତ୍ୟେକ କାର୍ଯ୍ୟ କରୁଥିଲେ। ଅର୍ଥାତ ଶରୀରକୁ ଧାରଣ କରିଥିଲେ ମଧ୍ୟ ଶରୀରର ଜ୍ଞାନରୁ ସେମାନେ ମୁକ୍ତ ଥିଲେ ଯେ ଆମେ କେହି ବିନାଶୀ ଶରୀର ନୁହନ୍ତି, ଆମେ ସବୁ ଏକ ଏକ ଆତ୍ମା। ଆତ୍ମା ଅବିନାଶୀ ଆଉ ଆତ୍ମା ଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀର ଧାରଣ କରିବ। ତେଣୁ ସେଠାରେ ମୃତ୍ୟୁର ଦୁଃଖ ନଥିଲା। କୁହାଯାଇଛି, ସତ୍ୟଯୁଗରେ ମୃତ୍ୟୁରେ ମଧ୍ୟ ଉତ୍ସବ ହୁଏ। କଳିଯୁଗରେ ମୃତ୍ୟୁର ନାଁ ଶୁଣିଲେ ଆତ୍ମା କେତେ ଦୁଃଖିତ ହେଉଛି ଯେ ମୁଁ ଏ ଶରୀର ଛାଡ଼ିଦେବି। ପ୍ରକୃତରେ ଯାହା ସତ୍ୟ, ତାକୁ ଆତ୍ମା ସ୍ୱୀକାର କରିପାରୁନାହିଁ। କିନ୍ତୁ ଏବେ ସମୟ ଆସିକି ପହଞ୍ଚିଛି। ଯେଉଁ ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ସେ ଅମୃତ ମହୋତ୍ସବ ହେଉଛି ଅମୃତର ତତ୍ତ୍ୱ ଆଡ଼କୁ ଚିହ୍ନିବା, ଜାଣିବା ଆଉ ଅମୃତର ସନ୍ଧାନ କରି ଅମୃତମୟ ସ୍ଥିତିରେ ରହିବା। ଅର୍ଥାତ ଆତ୍ମା ଅମର, ପରମାତ୍ମା ଅମର, ଆମର ଜନ୍ମ ମୃତ୍ୟୁ ଚକ୍ରରେ ଖେଳ ବି ଅମର। ଅର୍ଥାତ ଆତ୍ମା ଏମିତି ଜନ୍ମ ମୃତ୍ୟୁ ଚକ୍ର ଭିତରେ ବାରମ୍ବାର ବାରମ୍ବାର ଅଜର ଅମର ଅବିନାଶୀ ସ୍ୱରୂପରେ ଗୋଟିଏ ପରେ ଗୋଟିଏ ଘଟ ଛାଡ଼ି ତାର ଅଭିନୟ କରି ଚାଲିଛି। ତେଣୁ ଜୀବନ ମୁକ୍ତି ଅର୍ଥାତ ଏ ଜୀବନ, ଅର୍ଥାତ ଶରୀରରେ ଥାଇକି ମଧ୍ୟ ଶରୀରରୁ ନ୍ୟାରା ପ୍ୟାରା ସ୍ଥିତି ହେଉଛି ଜୀବନ ମୁକ୍ତି ସ୍ଥିତି। ଆମେ ଆଉ ଆଗକୁ ଆହୁରି ଅଧିକ କିଛି ଜାଣିବା। ଓମ୍ ଶାନ୍ତି।